ଭଗବାନ କିଏ? ମୁଁ ଏହି ପ୍ରଶ୍ନ ପୁଣି ପଚାରିବାର କାରଣ ହେଉଛି ଯେ ଆମେ ଯାହାଙ୍କୁ ବି ଛୋଟବେଳୁ ଜାଣି ଆସିଛୁ, ଆମ ବାପା ମା ଆମକୁ କୁହନ୍ତୁ ୟା ଯିଏ ବି ଆମକୁ କୁହନ୍ତୁ କି ଭଗବାନଙ୍କର ରୂପ ଆଉ ଭଗବାନଙ୍କର ଚିତ୍ର ୟା ଭଗବାନଙ୍କର ସ୍ୱରୂପ ଆମେ ଯାହା ବି ଦେଖି ତାହା ହିଁ ଜାଣିପାରୁ ତେବେ କି ଭଗବାନ ଏମିତିକା। ତ ଭଗବାନଙ୍କର କୌଣସି ସ୍ୱରୂପ ନାହିଁ। ଆପଣ ସମସ୍ତେ ଜାଣିଥିବେ କି ଭଗବାନ ନିରାକାର। ନିରାକାର ଅର୍ଥ କୌଣସି ବି ଆକାର ସଦୃଶ ରୂପ ନୁହଁ। ଯଦି ଭଗବାନଙ୍କର କୌଣସି ରୂପ ହିଁ ନାହିଁ, ତେବେ ଆମେ ଛୋଟବେଳୁ ୟା ଆମେ ଏପର୍ଯ୍ୟନ୍ତ ବି ଯାହା ବି ଜାଣୁଛୁ ଆଉ ମନ୍ଦିରମାନଙ୍କରେ ଯେଉଁ ଭଗବାନଙ୍କର ଚିତ୍ର ଅଙ୍କନ ୟା ତାଙ୍କର ଯେଉଁ ମୂର୍ତ୍ତି ସ୍ଥାପିତ ଅଛି ତାହାର ସେସବୁ କ'ଣ? ତ ଆମେ ସେଥିରେ ଏହା ହିଁ ଜାଣିପାରିବା କି ପ୍ରକୃତରେ ସେ ଚିତ୍ରର ଅର୍ଥ ଅଲଗା କିଛି, କିନ୍ତୁ ଆମର ଯେଉଁ ମାନେ ଏହାକୁ ଅଧ୍ୟୟନ କରି ଏହି ନିର୍ଦ୍ଦିଷ୍ଟରେ ପହଞ୍ଚେନ୍ ଯେ ସେମାନଙ୍କର ତାଙ୍କର ଯେମିତିକି ତାଙ୍କ ହସ୍ତ ଯେମିତି କୁହନ୍ତି କି ଭଗବାନଙ୍କର ସହସ୍ର ହାତ ୟା ଗୋଡ଼ ବିଶିଷ୍ଟ ଏମିତି ବି କୁହନ୍ତି, ଏହାର ଅର୍ଥ ଅଲଗା କିଛି, କିନ୍ତୁ ଆମେ ଏହାର ସ୍ୱଳ୍ପ ଅର୍ଥ ଜାଣି ରଖି ଆମେ ଜାଣିଲୁ ଯେ ଭଗବାନଙ୍କର ଏମିତିକା ରୂପ। ଏସବୁ ମିଥ୍ୟା। ଆଉ ଆପଣ ଭାବନ୍ତୁ ଆପଣଙ୍କ ଅନ୍ତରରେ ଭାବନ୍ତୁ ଭଗବାନଙ୍କ ରୂପ କେମିତି ହେଇପାରେ। ବାସ୍ ଏତିକି କହିବି। ଆଉ ତେବେ ଧନ୍ୟବାଦ।